ନମସ୍କାର ଦର୍ଶକ ବନ୍ଧୁ। ଆପଣମାନେ ସମସ୍ତେ ଫନି ଆଙ୍ଗୁଲିଆର ବଣ୍ଟି ଭାଇଙ୍କୁ ତ ଜାଣିଥିବେ। ତାଙ୍କ କମେଡି ଦେଖିଲେ ତ ପେଟ ଫାଟିଯାଏ ହେଲେ ଏବେ ଗୋଟେ ବଡ଼ ଖବର ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଚାରିଆଡେ ଗୋଟେ ହିଁ ଚର୍ଚ୍ଚା କଣ ସତରେ ଆମ ବଣ୍ଟି ଭାଇ ବାହା ହେଇଗଲେଣି। କିଏ ସେ ଭାଗ୍ୟବତୀ କନ୍ୟା? ଆଜିର ଏହି ଭିଡିଓରେ ଆମେ ସବୁ ଗୁମର ଫିଟାଇବୁ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ ଅନେକ ଥମ୍ବନେଲ୍ ଦେଖୁଥିବେ, ଯେଉଁଥିରେ ବଣ୍ଟି ଭାଇ ବର ବେଶରେ ସଜେଇ ହୋଇଛନ୍ତି। କେଉଁଠି କୃଷ୍ଣ ଭାଇ ବରଯାତ୍ରୀ ନାଚୁଛନ୍ତି ତ କେଉଁଠି ବଣ୍ଟି ଭାଇ ବେଦୀରେ ବସିଛନ୍ତି। କିନ୍ତୁ ରୁହନ୍ତୁ, ଏଇଟା କଣ ସତ? ଆପଣଙ୍କୁ ଜଣାଇ ଦେଉଛୁ ଯେ ବଣ୍ଟି ଭାଇ ଏବେ ବି ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଅଛନ୍ତି। ଯେଉଁ ଫଟୋ ବା ଭିଡିଓ ଆପଣ ଦେଖୁଛନ୍ତି, ସେଗୁଡ଼ିକ ପ୍ରାୟତଃ ଫାନ୍ନି ଆଙ୍ଗୁଲିଆ ଚ୍ୟାନେଲର କୌଣସି ନୂଆ କମେଡି ସୁଟିଂ ଦୃଶ୍ୟ। ବଣ୍ଟି ଭାଇଙ୍କ କହିବା କଥା ହେଲା, ଆଗେ ଲୋକଙ୍କୁ ହସେଇବା ସାରିଦିଏ, ବାହାଘର ତ ହେବାର ଅଛି। ଭାବନ୍ତୁ ତ, ଯଦି ବଣ୍ଟି ଭାଇ ସତରେ ବାହା ହେବେ, ତେବେ ବାହାଘର ବେଦୀରେ ପୁରୋହିତ ମନ୍ତ୍ର ପଢ଼ିବେ ନା ବଣ୍ଟି ଭାଇ କମେଡି କରିବେ? ଆଉ କୃଷ୍ଣ ଭାଇ ତ ସେଠି ନିଶ୍ଚୟ କହିବେ, ଏବେଠୁ ତ କଷ୍ଟ ଦିନ ଆରମ୍ଭ ହେଲା ବେ। ତେବେ ଏପର୍ଯ୍ୟନ୍ତ ବାହାଘରର କୌଣସି ଅଫିସିଆଲ ଖବର ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ବଣ୍ଟି ଭାଇ ବାହା ହେବେ, ସେ ନିଜେ ନିଶ୍ଚୟ ଆପଣଙ୍କୁ ଜଣାଇବେ। ଆପଣଙ୍କୁ ବଣ୍ଟି ଭାଇଙ୍କ କମେଡି କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ।